ଦେଶର କଥା ଭାଗ ଦୁଇ ଅଲଗା ଅଲଗା ଦେଶର ମୁଦ୍ରା। ପୂର୍ବ ଭିଡିଓରେ ଆମେ ଜାଣିଲେ ଆବୁଧାବି ସହରର ଜୀବନଶୈଳୀ ଏବଂ ସେଠାକାର ପରିବେଶ ସମ୍ପର୍କରେ। ପ୍ରସ୍ତାବନା, ଏହି ଭିଡିଓରେ ଆମେ ଜାଣିବା ଅଲଗା ଅଲଗା ଦେଶରେ ବ୍ୟବହାର କରାଯାଉଥିବା ମୁଦ୍ରା ଅର୍ଥାତ୍ କରେନ୍ସି ବିଷୟରେ। ଜିଆ ପାଠପଢ଼ା ଶେଷ କରିବା ପରେ ମନେ ମନେ ଭାବୁଥିଲେ ଯେ ସେ ଏବେ କ'ଣ କରିବେ। ସେତିକିବେଳେ ତାଙ୍କ ବାପା ଦେଇଥିବା ଆବୁଧାବିର ନୋଟ୍ ବିଷୟରେ ତାଙ୍କର ମନେ ପଡ଼ିଲା। ଆରେ ବେବୋ, ମୋର ମନେ ପଡ଼ିଲା, ବାପା ମୋତେ ଆବୁଧାବିର ଗୋଟେ ନୋଟ୍ ଦେଇଥିଲେ। ତୁମେ ଅପେକ୍ଷା କର, ମୁଁ ଏବେ ନେଇ ଆସୁଛି। ଜିଆ ନୋଟ୍ ନେବାକୁ ଚାଲିଯାଆନ୍ତି ଆଉ ବେବୋ ବସି ତାଙ୍କୁ ଅପେକ୍ଷା କରନ୍ତି। ଏଇ ଦେଖ ବେବୋ, ଆବୁଧାବିର ନୋଟ୍। ଏହା ଆମ ନୋଟ୍ ଠାରୁ କେତେ ଅଲଗା, ଆଉ ଏଥିରେ କୌଣସି ଅଲଗା ଭାଷା ବି ଲେଖାଯାଇଛି। ଆଉ ସେତିକିବେଳେ ସେଠିକି ଅଜା ଆସନ୍ତି। ଆରେ ଜିଆ, ଗଳିରେ ଏକ ନୂଆ ଜଲେବି ବାଲା ଆସିଛି। ମୁଁ ତୁମକୁ ଜଲେବି ଖାଇବା ପାଇଁ ଡାକିବାକୁ ଆସିଥିଲି, କିନ୍ତୁ ମନେ ହେଉଛି ତମେ ବହୁତ ବ୍ୟସ୍ତ ଅଛ। ତୁମ ହାତରେ ସେଟା କ'ଣ? ଆଜା, ମତେ ବାପା ଦେଇଥିବା ଆବୁଧାବିର ନୋଟକୁ ଦେଖୁଛି। ଓ ଆଚ୍ଛା, ମତେ ବି ଟିକେ ଦେଖାଅ ଜିଆ। ଆଜା, ଏଥିରେ କେଉଁ ଭାଷାରେ ଲେଖାଯାଇଛି? ତୁମେ କେବେ ଆବୁଧାବିର ନୋଟକୁ ଦେଖିଛ କି? ତା ଉପରେ କୋଉ ଭାଷାରେ ଲେଖାଯାଇଥାଏ? ଏହା ତ ଆରବୀ ଜିଆ, ଆଉ ଏହା ଏକ ଦିରହମର ନୋଟ। ଦିରହମ? ଦିରହମ ଅର୍ଥାତ ୟୁଏଇର ମୁଦ୍ରା, ଠିକ ଯେମିତି ଆମର ରୁପେୟା ହୋଇଥାଏ। ଆଚ୍ଛା, ଏ ବିଷୟରେ ତ ବାପାଙ୍କୁ ପଚାରିବାକୁ ମୁଁ ଭୁଲିଗଲି। କିଛି କଥା ନାହିଁ, ତୁମ ଜ୍ଞାନୀ ଅଜା ଅଛନ୍ତି ନା? ହଁ, ବିଲକୁଲ ଅଜା। ଆଉ ଜିଆ, ତୁମେ ଆଉ କେଉଁ କେଉଁ ଦେଶର ମୁଦ୍ରା ଦେଖିଛ କହିଲ? ମୁଁ ତ ଆଉ କୌଣସି ଦେଶର ମୁଦ୍ରା ଦେଖି ନାହିଁ। କ'ଣ ତୁମେ ଅନ୍ୟ ଦେଶର ମୁଦ୍ରା ଦେଖିଛ କି? କେଉଁ ଦେଶର? ଅଜା ଜିଆ ସାମ୍ନାରେ ଗୋଟିଏ ଡବା ରଖିଦିଅନ୍ତି। ଇଏ କ'ଣ ଅଜା? ମୁଁ ଅଲଗା ଅଲଗା ଦେଶର ମୁଦ୍ରା ସଂଗ୍ରହ କରେ ଜିଆ। ଏହି ବାକ୍ସରେ ଏସବୁ ରଖିଛି, ଚାଲ ଗୋଟି ଗୋଟି କରି ସେଗୁଡ଼ିକ ଦେଖିବା। ଠିକ ଅଛି ଅଜା, କିନ୍ତୁ ତା ପୂର୍ବରୁ ମୁଁ ଗୋଟିଏ ତାଲିକା କରିଦେଇଛି, ଯାହାଫଳରେ ପରେ ଦେଖିପାରିବି ଯେ କେଉଁ ଦେଶର ମୁଦ୍ରାକୁ କ'ଣ କୁହନ୍ତି। ଜିଆ ଏହିପରି ଏକ ତାଲିକା ତିଆରି କଲା। ଅଜା ଏବେ ତାକୁ ଗୋଟି ଗୋଟି କରି ନୋଟ୍ ବିଷୟରେ କହନ୍ତି ଆଉ ଜିଆ ସେସବୁ ନିଜ ତାଲିକାରେ ଲେଖିନିଏ। ଚାଲ ଆମେ ବି ଗୋଟି ଗୋଟି କରି ମୁଦ୍ରାଗୁଡ଼ିକୁ ଦେଖିବା। ଜଣେ ମହିଳାଙ୍କର ଛବି ରହିଥିବା ନୋଟ୍ କେଉଁ ଦେଶର? ଏହି ମୁଦ୍ରାର ନାମ କ'ଣ? ଉତ୍ତର, ଏହାକୁ ପାଉଣ୍ଡ କହନ୍ତି ଆଉ ଏହା ୟୁନାଇଟେଡ୍ କିଙ୍ଗଡମ୍‌ର ମୁଦ୍ରା। ଏହା କେଉଁ ଦେଶର ମୁଦ୍ରା ଓ ଏହାକୁ କ'ଣ କୁହନ୍ତି? ଉତ୍ତର, ଏହା ଭାରତ ଦେଶର ମୁଦ୍ରା, ଏହାକୁ ରୁପୟା କହନ୍ତି। ଏହି ନୋଟ୍ କେଉଁ ଦେଶର ଆଉ ଏହି ମୁଦ୍ରାକୁ କ'ଣ କୁହନ୍ତି? ଉତ୍ତର, ଏହା ୟୁନାଇଟେଡ୍ ଷ୍ଟେଟ୍ ଅଫ୍ ଆମେରିକାର ନୋଟ୍, ଏହାକୁ ଡଲାର କୁହନ୍ତି। ନାଲି ରଙ୍ଗର ଏହି ନୋଟ୍ କେଉଁ ଦେଶର? ଏହା କେଉଁ ନାମରେ ପରିଚିତ?
ଉତ୍ତର ଏହା ଓମାନର ନୋଟ ଏବଂ ଏହାର ନାମ ରିଆଲ। ଏହା କେଉଁ ଦେଶର ନୋଟ ଏବଂ କେଉଁ ନାମରେ ଏହି ମୁଦ୍ରା ଜଣାଶୁଣା? ଉତ୍ତର ଏହା ଚାଇନାର ନୋଟ ଏବଂ ଏହାକୁ ୟୁଆନ୍ କହନ୍ତି। ଅଜାଙ୍କ ସାହାଯ୍ୟରେ ଜିଆ ନିଜର ତାଲିକା ପୂରଣ କରିଦେଲା। ଅଜା, ଏହି ନୋଟ ବିଷୟରେ ତ ଜାଣିଲେ, କିନ୍ତୁ ଏବେ କ'ଣ ତୁମେ ମୋତେ ମୁଦ୍ରା ବିଷୟରେ କହିପାରିବ କି? ହଁ ନିଶ୍ଚୟ ଜିଆ, ମୁଁ ତୁମକୁ ଗୋଟି ଗୋଟି କରି ମୁଦ୍ରା ଦେଖେଇବି, ଆଉ ତୁମେ ମୋତେ କହିବାକୁ ଚେଷ୍ଟା କରିବ ଯେ ଏହା କେତେକର ମୁଦ୍ରା। ଜିଆ ସାଙ୍ଗରେ ତୁମେ ବି ଏହି ମୁଦ୍ରା ଗୁଡ଼ିକୁ ଦେଖି କୁହ ଯେ ଏହା ମଧ୍ୟରୁ କେଉଁ ମୁଦ୍ରା କେତେ ଟଙ୍କାର। ଏଗୁଡ଼ିକ ମଧ୍ୟରୁ କେଉଁ ମୁଦ୍ରା 20 ୟୁରୋ ସେଣ୍ଟର ରହିଛି? ଉତ୍ତର ଏହି ହଳଦିଆ ରଙ୍ଗର ମୁଦ୍ରା 20 ୟୁରୋ ସେଣ୍ଟ ମୁଦ୍ରା। କେଉଁ ମୁଦ୍ରାଟି 5 ପଇସାର? ଉତ୍ତର ଏଇ ଦେଖ, ଏହି ମୁଦ୍ରାଟି 5 ପଇସାର। ଏବେ କହିଲ ଦେଖି, କ୍ୱାର୍ଟର ଡଲାର ମୁଦ୍ରା କେଉଁଟି? ଉତ୍ତର ଏହା ହେଉଛି କ୍ୱାର୍ଟର ଡଲାରର ମୁଦ୍ରା। ଏଗୁଡ଼ିକ ମଧ୍ୟରୁ ତୁମେ କୌଣସି 1 ପେନିର ମୁଦ୍ରା ଦେଖୁଛ କି? କେଉଁଟି ଅଟେ? ଉତ୍ତର ନାଲି ରଙ୍ଗର ମୁଦ୍ରାଟି 1 ପେନିର। ତୁମେ କହିପାରିବ କି ଏହା ମଧ୍ୟରୁ ୟେନ୍‌ର ମୁଦ୍ରା କେଉଁଟି? ଉତ୍ତର ଏଇଟି ହେଉଛି 10 ୟେନ୍‌ର ମୁଦ୍ରା। ତେବେ ଜିଆ, ଭିନ୍ନ ଭିନ୍ନ ମୁଦ୍ରା ବିଷୟରେ ଜାଣି ତୁମକୁ କିପରି ଲାଗିଲା? ମତେ ବହୁତ ମଜା ଲାଗିଲା ଅଜା। ମୁଁ ବଡ଼ ହେଇ ଏସବୁ ଦେଶକୁ ଯିବି, ଆଉ ଏପରି ମୁଦ୍ରାରେ ବହୁତ ଜିନିଷ କିଣିବି। ଭାରି ବଢ଼ିଆ କଥା ଜିଆ, ଏବେ ଏଇ ପଇସାରେ କିଛି ଜଲେବି ଖାଇବାକୁ ଯିବା। କିନ୍ତୁ ଜଲେବି ବାଲା ବୋଧହୁଏ କେବଳ ଭାରତର ମୁଦ୍ରା ନେବ। ହଁ ଅଜା, ଠିକ୍ ଅଛି, ଚାଲନ୍ତୁ ଯିବା। ବୋବୋ, ତୁମେ ବି ଚାଲ ଆମ ସାଙ୍ଗରେ। ଜିଆ, ଅଜା ଏବଂ ବୋବୋ ଜଲେବି ଖାଇବା ପାଇଁ ବାହାରି ଯାଆନ୍ତି। ସାରାଂଶ, ଏହି ଭିଡ଼ିଓରେ ଆମେ ଭିନ୍ନ ଭିନ୍ନ ଦେଶର ବ୍ୟବହୃତ ହେଉଥିବା ମୁଦ୍ରାଗୁଡ଼ିକ ବିଷୟରେ ଜାଣିଲେ।